ଆଜ୍ଞା, ଆଜିକାଲି ବିଶ୍ୱାସ କରିଏ ସୁନ ଚାନ୍ଦିର ରେଟ୍ ଯେମିତି ପୁରା ଆକାଶ ଛୁଆ। ମତେ ନାଗୁଛି ମୁଁ ଯଦି ଘରେ ଗଈ ମତେ ଗୋଟେ ରାଣୀ ହାର କିଣେଇଦେବେ, ମତେ ଫାଷ୍ଟ କହିବେ ତୋ ଔକାତ ଦେଖି କଥାବାର୍ତ୍ତା କର, ଔକାତ ଚାକରାଣୀର ମାଗୁଛି ରାଣୀ ହାର। ମାନେ ଏଇ ଅବସ୍ଥା, ମାନେ ସୁନା ମାନେ ଭାବିପାରିବେନି ଅଲଗା ପ୍ରକାର। କହିବାର ତାତ୍ପର୍ଯ୍ୟ ହେଉଛି କି ଆମର ଯେତେ ସବୁ ବଡ଼ ବଡ଼ ମନ୍ଦିର ପୁରୁଣା ମନ୍ଦିର ଅଛି, ସେ କେଉଁ ମନ୍ଦିର ବି ହାତ ପକେଇବେ ସେ ମନ୍ଦିରରେ କେତେ ପ୍ରକାର ସୁନା ରୂପା ତମ୍ବା ପିତ୍ତଳ କେତେ ପ୍ରକାର ସବୁ ଗହଣା ଗାଣ୍ଠି ସବୁ ଅଛି। ଯେଉଁ ମନ୍ଦିରରେ ବେଶୀ ଗହଣା ଗାଣ୍ଠି ଅଛି କାର ନନାଙ୍କର ଠାକୁରାଣୀଙ୍କର। ଆପଣ ଖାଲି ମଞ୍ଜି କଥା କହିଦେଉଛନ୍ତି ଆଉ, ମାନେ ଠାକୁର ଠାକୁରାଣୀଙ୍କର ଯେଉଁ ଗହଣା ସାଜସଜା ଜିନିଷ, ଖାଇବା ଥାଳି ହଉ ସେ ମୁଣ୍ଡରେ ଟୋପି ହଉ ଯୋଉଟା ବି ହଉ, ସେଇଟା ଯଦି ଅଧିକା ମାତ୍ର ଥିବ ତାକୁ ଜାଗ୍ରତ କରିକି ରଖିବା ପାଇଁ ପ୍ରଶାସନକୁ ଗୋଟେ ଦିଆହେଇଥିବ ଯେ ଆପଣ ଆର ଅଥରିଟି ଆପଣ ଜାଗ୍ରତ କରି ରଖିଥିବେ, ଯେତେବେଳେ ଦିଅଙ୍କର ପୂଜା ପର୍ବ ପର୍ବାଣି ହବ ସେଇଠି କଢ଼ା ହବ। ଆଉ ଯଦି ସେଇଟା ଲୋଡ଼ା ନଥିବ ତାହେଲେ ସେଇଟା ଟ୍ରେଜେରୀ ଭାବରେ ସେଠି ରଖାହବ। ଆଜ୍ଞା, ଏମିତି ଗୋଟେ ମନ୍ଦିରରେ ମୋ ଜୀବନ କାଳରେ ଆଜ୍ଞା ମନ୍ଦିରର ଯେଉଁ ଜିନିଷ ଯାକ ଟ୍ରେଜେରୀ ରଖୁନାହାନ୍ତି ମୁଁ କେବେ ଆଗ ଦେଖିନଥିଲି। ଆପଣ ଦେଖିଛନ୍ତି ଆଉ ନହେଲେ ଦେଖେଇବେ। ହେଲୋ ଆଙ୍କେ, କିଏ ଏମିତି କାଟି ପକେଇଲେଣି ଭାଇନା? ଏଇଠି ମୋ କଥା କେହି ଶୁଣିବେନି, ସିଏ କାଟୁଛନ୍ତି ଘର ଘର କରି ମୋ କଥା କେହି ଶୁଣିପାରିବେନି। ଟିକେ ଆମ ବାହାରକୁ ସେ ଆଉ ଗୋଟେ କାହାକୁ ପଚାରେ ଭାଇନା ତାଙ୍କେ ସେଇଠି କ'ଣ କାଟି ପକାଉଛନ୍ତି, କ'ଣ ହେଲା କି ସେଇଠି? ସେଠି ମନ୍ଦିରର ସବୁ ଜିନିଷପତ୍ର ଥିଲା ଆଉ କାଟୁଛନ୍ତି କ'ଣ ପାଇଁ? ବର୍ତ୍ତମାନ ଦେଖାଗଲା ଯେ ଯୁଡ଼େ ଲକର୍, ଯେତେବେଳେ ଯୁଡ଼େ ଟ୍ରେଜେରୀ, ଯୁଡ଼େ ଆଇରନ୍ ଚେଷ୍ଟ ବାକି ଜାଗର ଭିତରେ ଅଛି, କିନ୍ତୁ ଯୁଡ଼େ ଯେତେବେଳେ ଡାଉଟ୍ କରାଗଲା ଏଟା କାଣା ଅଛି ବୋଲିକିରି ତାର ଚାବି ନାଇଁ ମିଳିଲା। ଯଦି କିଛି ନାଇଁ ନ ସେଟା ହେତ୍କି ଦିନ ତ କେନ୍ଦି ପଡ଼ିଥିଲା, ଯଦି କିଛି ଥିଲା ସେଟା କିଆଡ଼େ ଗଲା, ତାର ଚାବି ବର୍ତ୍ତମାନ କିଆଡ଼େ? ହଁ ହେ ପ୍ରଭୁ, ଇଏ ତ ଆଳୁ ଖୋଳୁ ଖୋଳୁ ମହାଦେବ। ଆଜ୍ଞା, ଇଏ କ'ଣ ଏଣେ ତେଣେ ଜାଗା ହେଇଛି ନା କ'ଣ? ଇଏ ପା ଜିଲ୍ଲା କୋଷାଗାର ସୁବର୍ଣ୍ଣପୁରର। ଏଇଠି ମୁଁ ଯାଇଛି ଦେଖିବା ପାଇଁ କି କୋଷାଗାରଟା କି ଜାଗା ହେଇଯାଏ, ମୋ ଜୀବନ କାଳରେ ମୁଁ ଦେଖିନି। ହେଲେ ଏଠି ଆଜ୍ଞା କହିଲେଣି ଏଇଟା କୁଆଡ଼େ ଚାବି ହଜିଯାଇଥିଲା, ସେଇଥିରେ କିଏ ନେଇଗଲା, ଏ ଭିତରେ କିଛି ନାହିଁ, ଆଉ ନେଲା ଯିଏ ଥିଲା ଯଦି ନେଲା କିଏ, ଆଉ ଯଦି ନଥିଲା ଫୁଲ କ'ଣ ପାଇଁ ମାରିଥିଲ? ଭାଇ ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କ'ଣ କାମ କରୁନି, ସେଇଠିକାର କୌଣସି ଲୋକଙ୍କର ଆଜ୍ଞା ମୁଣ୍ଡ କାମ କରୁନି, ଶୁଣୁନାହାନ୍ତି? ରାଜ୍ୟ ସରକାରଙ୍କର ସଶସ୍ତ୍ର ପୋଲିସ ପ୍ରଶାସନ 8-8 ଘଣ୍ଟାରେ ସିଫ୍ଟ କରିକରି 24 ଘଣ୍ଟା ଗୁଣନ 12-30 ବର୍ଷ ହେଲା ଯୋଗୀ ଆସୁଥିଲେ, ବର୍ତ୍ତମାନ ସେ ଟ୍ରେଜେରୀ ଖୋଲିଲା ବେଳକୁ ଟ୍ରେଜେରୀ ଭିତରେ କିଛି ନାହିଁ, ଫାଙ୍କା ହେଇଯାଇଛି। କିଏ ଚୋରି କରିକି ନେଇଗଲା କୋଟି କୋଟି ଟଙ୍କାର ଠାକୁର ଠାକୁରାଣୀଙ୍କର ସମ୍ପତ୍ତି ତାର ପତା ନାହିଁ। ଆମେ ତୁରନ୍ତ ଦାବି କରୁଛୁ କି ତୁରନ୍ତ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହାର ଭିଜିଲାନ୍ସ ତଦନ୍ତ କରାନ୍ତୁ, କ୍ରାଇମ୍ବ୍ରାଞ୍ଚ ତଦନ୍ତ କରାନ୍ତୁ। ହେ ଭଗବାନ, ଆପଣ ଭୁଲ ଭାଲ କଥା କହୁଛନ୍ତି ଆଜ୍ଞା, ଆପଣ ଏତେ ସତ କଥା କହିଲେ ହବ କି? ପ୍ରଶାସନ ଯାହାଙ୍କୁ ଆପଣ କହୁଛନ୍ତି ତଦନ୍ତ କରିବେ, CBI ତଦନ୍ତ କରିବେ, କ୍ରାଇମ୍ବ୍ରାଞ୍ଚ ତଦନ୍ତ କରିବେ, କରିବେ ଟି? ହଁ ବୁଝିପାରୁନାହାନ୍ତି, ଯଦି ସେମାନଙ୍କର ସେଇଠି କିଛି ଗୁଲୁଗୁଲୁ ଥିବ ତାଙ୍କେ କ'ଣ ପାଟି ଫିଟେଇବେ? ନା ମୁଁ କିଛି କହିନି, ମୁଁ କିଛି କହିନି, ମୁଁ କାହିଁକି କ'ଣ କହିବି? ମୁଁ ଯାଇକି ମୁଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଟିକେ ପଚାରିବି, ତାଙ୍କେ କହିବେ ଯେ ଆକ୍ଚୁଆଲି ଘଟଣାଟା କ'ଣ, ଆଗକୁ ସେ କ'ଣ ଷ୍ଟେପ୍ ନେବେ। ତ ସେଥିରେ କିଛି ଅଛି କି ନାହିଁ, ଦେଟ୍ ୱାଜ୍ ଏ ମାନେ ମିଷ୍ଟ୍ରି, ସମସ୍ତେ କହୁଥିଲେ କିଛି ଅଛି ବାହାରବା, କିନ୍ତୁ ବହୁତ ଦିନରୁ ସେଇଟା ବନ୍ଦ ହେଇକି ଥିଲା। ତ ଆମେ ତାକୁ ମାନେ ଓପନ୍ କରିବା ଲାଗି ଚାହିଁଲୁ, କମିଟିର ଆପ୍ରୁଭାଲରେ, ଜିଲ୍ଲାପାଳଙ୍କର ଅର୍ଡ଼ରରେ, ତାକୁ କମିଟିଙ୍କ ପ୍ରେଜେନ୍ସରେ ଭିଡ଼ିଓଗ୍ରାଫି ଦ୍ୱାରା ଆମେ ତାକୁ କଟର ସାହାଯ୍ୟରେ ଆମେ ମାନେ କଟ୍ କଲୁ, ଦେଖିଲୁ ତା ଭିତରେ ଏମ୍ଟି ଅଛି, ସେଗୁଡ଼ାକ କିଛି ନାହିଁ, ଆଉ କୌଣସି ପ୍ରକାର ସେଥିରୁ କିଛି କାଢ଼ିବାର ବି କିଛି ଆଗରୁ କିଛି ସମ୍ଭାବନା ନାହିଁ, ଯେହେତୁ ଡବା ବିଲକୁଲ ସେ ଟ୍ରଙ୍କ ଗୁଡ଼ାକ ବିଲକୁଲ ଖୋଲି ହେଉନଥିଲା। ମ୍ୟାଡ଼ାମ ଠିକ୍ ଅଛି, କିନ୍ତୁ ଯଦି ତା ଦେହରେ କିଛି ନଥିଲା ଫୁଲ କ'ଣ ପାଇଁ ପକେଇଥିଲ? ପୁଣି ବର୍ଷ ବର୍ଷ ଧରି ତାକୁ ମାଡ଼ି ବସି ଧରିଥିବ, ଆଉ ପଚାରିଲା ବେଳେ କହିବ ଫୁଲ ଭଜିଯାଇଛି, କାଟିଲା ବେଳକୁ ଭିତରେ କିଛି ନାହିଁ, କଥା କ'ଣ କି? ମୋତେ କାହିଁ ଆପଣଙ୍କର ଘଟଣା ଦେଖି ଆଉ କାହାର କଥା ମନେ ପଡ଼ୁଛି? ସତ କାନ୍ଦିବି କାନ୍ଦିବି ନା ମୁଣ୍ଡ ପିଟିବି। ଆଜ୍ଞା, ଆପଣଙ୍କର ଖାଲି କଥା ନୁହେଁ, ଆପଣଙ୍କର ଘଟଣା ଦେଖି ମୋତେ ମୋ ବଡ଼ ଦିଅଙ୍କ କଥା ମନେ ପଡ଼ିଲାଣି। ମାନେ ମୋର ବଡ଼ ଦିଅ ମାନେ ଦୁନିଆ ସାରାର ବଡ଼ ଦିଅ, ତାଙ୍କେ ଯଦି ଛାଡ଼ୁନାହାନ୍ତି ଭାବନ୍ତୁ, ସେଠି ଖାଲି ଫାଇଲ ହଜିଛି, ଭିତରେ ଆଜି ପର୍ଯ୍ୟନ୍ତ କୁଲ ଫିଟେଇବାକୁ ଦେଉନାହାନ୍ତି, ସେଠି ବି ଜିନିଷ ଅଛି କି ନାହିଁ କେଜାଣି? ହଁ
ଯେତେବେଳେ ଏଠି ବଡ଼ ଦିଅଙ୍କର ଖଟ ଖାଇ, ଖଟୁଲି ଖାଇ, ଠାକୁର ଖାଇ, କାଗଜପତ୍ର ଖାଇ, ଠାକୁରଙ୍କ ଗହଣା ଖାଇ କିଛି ରଖୁନାହାନ୍ତି, ଆଉ ଅନ୍ୟ ମନ୍ଦିରମାନେ ସେଇଠୁ ଇନ୍ସପାୟାର ହେଇଯାଇଥିବେ। ଏଡ଼େ ବଡ଼ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ମନ୍ଦିରର ଯଦି ଘଟଣା କିଛି ରହୁନି, ଦୁର୍ଘଟଣା ଘଟିଯାଉଛି, ତାହେଲେ ଏ ମନ୍ଦିରମାନଙ୍କର ଘଟଣା ପଚାରୁଛି କିଏ? ଆଜ୍ଞା, ମୁଁ ଗୋଟେ କଥା କହିବି, ଆଙ୍କେ କେଉଁ ଠିକାଦାର ଏଇଥିପାଇଁ ହେଇଛନ୍ତି, ମନ୍ଦିର ଦିଅଙ୍କର ଜିନିଷପତ୍ର ଚଳୁ କରିବେ, ପଚାରିଲେ କିଛି କହିବେନି, ଲମ୍ବେଇଥିବେ ଏଇଟା ସେଟା ସେଟା ସେଟା, ଆର ଯେତେବେଳେ ବେଶୀ ଜୋରରେ ପକେଇବେ ଫାଇନାଲି କହିବେ ହଜିଯାଇଛି, ଲୋ ହଜି ଯାଇଛି କ'ଣ ବଉଳା ଗାଈ ହଜିଯାଇଛି। ଏଡ଼େ ବଡ଼ ବଡ଼ ଜିନିଷପତ୍ର, ଏଡ଼େ ବଡ଼ ବଡ଼ କାଗଜପତ୍ର, ତାହେଲେ କୁଆଡ଼େ ମିସପ୍ଲେସ୍ ହେଇଯାଉଛି କିଏ ଜାଣିପାରୁନାହାନ୍ତି? ମିସପ୍ଲେସ୍ ହେଉଛି ନା ଏମାନେ କରିଦେଉଛନ୍ତି ବା, ଆପଣ ବୁଝୁଛନ୍ତି ନା?